ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲା କେଇଟା ନା 10:20। ଠିକ୍ ଅଛି, 10:20ରେ ମୁଁ କୁଆଡ଼େ ଆସିଛି, ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଇଏ ହେଲା ମୋ ସାଇକେଲ, ମୁଁ ଏ ସାଇକେଲ ନେଇକି ଆସିଛି ହେଲା। ତ ଚାଲ, ଆଜି ଗୋଟେ ଆସିଛି କେଉଁଠିକି ନା ଆମ ଗାଁରେ ଥିବା ଗୋଟେ ଛୋଟ ମାନେ ଛୋଟ ପୋଖରୀ ଟାଇପ୍ର ଗୋଟେ ଗଡ଼ିଆ, ସେ ଗଡ଼ିଆ ପାଖକୁ ହିଁ ଆସିଛି। ତ ଚାଲନ୍ତୁ ଯିବା ସେ ଗଡ଼ିଆକୁ ଦେଖିବା। ତ ଆପଣମାନଙ୍କୁ ବି ଦେଖାଉଛି, ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିବେ। ଠିକ୍ ଅଛି, ତ ଚାଲ ସାଇକେଲଟା ନେଇକି ଯିବା। ତ ଭାଇ ଏତେ କାଦୁଅ ହେଇଯାଇଛି ନା ମୋ ସାଇକେଲ ଉଠି ପାରୁଛି ନା ମୁଁ ନିଜେ ଚାଲିପାରୁଛି। ଦେଖନ୍ତୁ ବର୍ଷା ହେଇକି ଆଉ ପାଗ କିଛି ଭଲ ରଖିନି, ଜାଗା ପୁରା ଖତରନାକ ହେଇଛି। ଦେଖ ସାଇକେଲ ଉଠୁନି, ମୋ ଗୋଡ଼ ବି ଖସୁଛି। ବାବାରେ, ଚେକଟା କାଦୁଅ ନା ଆମର, ଯେହେତୁ ବଣ ପାଖରେ ଏ ଜାଗାଟା। ଦେଖନ୍ତୁ କାଦୁଅ ରଙ୍ଗ, ଗାଈମାନେ ଯାଇକି ଆଉ କିଛି ରଖିନାହାନ୍ତି, ଦେଖିଲେ। ତ ସାଇକେଲ ଗଡ଼େଇ ଗଡ଼େଇ ଯାଇ ତ ଗଡ଼ିଆଟା ରହିଲାଣି ଆହୁରି ବହୁତ ଦୂର। ତ ଏମିତି କାଦୁଅରେ ଚାଲି ଚାଲି ଯିବାକୁ ପଡ଼ିବ। ତ ଯାହା ବି ହେଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ପୁରା, କେହି ବି ସ୍କିପ୍ କରିବେନି। ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ଗଡ଼ିଆକୁ ଆସିବାର ମାନେ ହେଉଛି ବର୍ଷା ତ କେଉଁଭଳିଆ ହେଉଛି 2 ଦିନ ହେଲା ଆପଣମାନେ ଜାଣିଛନ୍ତି। ତ ଗଡ଼ିଆରେ ମାଛ ଉଠୁଛନ୍ତି ଆଉ ଛୋଟ ଛୋଟ ଚୁଙ୍ଗୁଡ଼ି ଉଠୁଛନ୍ତି। ତ ସେଥିନାଗି ମୁଁ ଆସିଛି ଆଜି, ଦେଖିବା କେତେ କ'ଣ ମାଛ ଆଉ ଚିଙ୍ଗୁଡ଼ି ଉଠୁଛନ୍ତି, ଦେଖିବା। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, କେହି ବି ସ୍କିପ୍ କରିବେନି। ଚାଲ ଆଉ ଡେରି କରିବାନି। ଇଏ ରହିଲା ଆମର ଆଜିର ୱେଦର, ଦେଖିପାରୁଥିବେ ଏମିତି ଏମିତି କିଛି ଅଛି ଆଉ। ତ ଚାଲ ଆଉ ଡେରି କରିବାନି, ସିଧା ଯିବା ଆମର ଗଡ଼ିଆକୁ। ତ ସାଙ୍ଗମାନେ ମୁଁ ଆସି ପହଞ୍ଚିଗଲି, ଦେଖିବା ସତରେ ମାଛ ଅଛି କି କ'ଣ। ଚାଲ ଆଉ ଡେରି କରିବାନି, ପାଣି ଭିତରେ ପଶିକି ଦେଖିବା ମାଛ ଉଠୁଛନ୍ତି କି ନାହିଁ। ହେଲା, ତ ଏମିତି କିଛି ପାଣି ଗଡ଼ୁଛି ଦେଖନ୍ତୁ। ତ ସାଙ୍ଗମାନେ ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମର ପାହାଡ଼ କରରେ ପାଣି କେଉଁ ଆଡ଼ୁ ଆଉଛି ଦେଖ, ସେପଟୁ ପୁରା ପାଣି ଗଡ଼ିକି ଆସୁଛି। ଦେଖନ୍ତୁ ପାଣି ଗଡ଼ି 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 ସେ ଖାଲରେ ପଶୁଛି। ଦେଖିଲେ କେତେ ସୁନ୍ଦର ଲାଗୁଛି ନା, ଏମିତି ପାଣିଟା ଗଡ଼ୁଛି। ଓ ମାଇ ଗଡ଼୍, ଦେଖିଲେ ପୁରା ସେଠୁ ପାହାଡ଼କୁ ଗଡ଼ିକି ଆଉଛି, ଆସିକି ଏଇ ଖାଲରେ ପଶୁଛି। ତ ଏମିତି ଏମିତି କିଛି ଅଛି ଏ ଜାଗାର ଲୁକ୍, ଆପଣମାନେ ତ ଦେଖୁଛନ୍ତି। ଦେଖିଲେ ଖତରନାକ ଦେଉଛି ଲୋକେସନ୍ଟା। ଦେଖନ୍ତୁ ପାଣି କେମିତି ଚାଲିଛି, ଦେଖିଲେ ଭୟଙ୍କର ପାଣି। ପୁରା ବ୍ୟୁଟିଫୁଲ୍ ଲାଗୁଛି ନା, ଦେଖିପାରୁଥିବେ। ଏମିତି କିଛି ପାଣି ଗଡ଼ି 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 ଯାଉଛି ପୁରା ଆମର ଏଇ ଗଡ଼ିଆରେ ପଶୁଛି। ତ ମାଛମାନେ ଏଇପଟୁ ହିଁ ଉଠୁଛନ୍ତି, ଦେଖନ୍ତୁ ମାଛମାନେ ଏଇପଟୁ ଉଠୁଛନ୍ତି, ଏଇପଟୁ ହିଁ ଉଠିକି ଆସନ୍ତି ହେଲା। ତ ମୁଁ ୱେଟ୍ କରିଛି, ୱେଟ୍ କରିଛି ଦେଖିବା ମାଛମାନେ ଏଇପଟେ ଗଡ଼ୁଛନ୍ତି ବୋଲି କହୁଛନ୍ତି, ଦେଖିବା ଆସୁଛନ୍ତି କି ନାହିଁ, ଦେଖିବା। ତ ଦେଖନ୍ତୁ ପାଣି କେଉଁ ରେଟ୍ରେ ଗଡ଼ୁଛି, ଦେଖିଲେ ଭୟଙ୍କର ଲୋକେସନରେ ଭାଇ। ଦେଖ ତ ଏମିତି କିଛି ଲୁକ୍ ଅଛି, ଦେଖିପାରୁଥିବେ। ତ ମାଛ ତ ଗଡ଼ୁଛନ୍ତି, ଯାହାର ସବୁ ଜାଲ ଫାଲ ଅଛି ସେମାନେ ଧରୁଛନ୍ତି। ତ ଏପଟେ ଭାଇ ଜଣେ ଧରିଲେଣି କେତେ, ଦେଖ ଭାଇ ଜଣେ ଜାଲ ପକେଇକି ଛିଡ଼ା ହେଇଛନ୍ତି। ତ ଏମିତି କିଛି ଅଛି, ମୋ ସାଇକେଲ ଛିଡ଼ା ହେଇଛି ସେଠି। ତ ଆମେ ବି ଟିକେ ଯାଇକି ଗଡ଼ିଆରେ ପଶିଯିବା, ଦେଖିବା କ'ଣ କେମିତିଆ ଲୁକ୍ ଅଛି, ଦେଖିଦେଇକି ଆସିବା। ତ ଏମିତି କିଛି ଦେଖେଇଲି ଆପଣମାନଙ୍କୁ, ତ ଆହୁରି ପୁରା ଭିଡ଼ିଓ ଆପଣମାନେ ଦେଖିବେ। ତ ଇଏ ଥିଲା ଆଜିର କିଛି ବ୍ଲଗ୍, ଛୋଟ ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଟାଟା।